ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ହେଉଛି ସୁବର୍ଣ୍ଣପୁର ସହର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ। ସେହିପରି ନିଆଁର ଜ୍ୱଳନ୍ତା ଅଙ୍ଗାରରେ ଚାଲିବା ଦେଖିବାକୁ ମିଳେ ସୁବର୍ଣ୍ଣପୁର ସହରର ଖଦାଲପଡ଼ା କଇଁଫୁଲ ବା ନିଆଁମଡ଼ା ବଳିଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଆସ୍ଥା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁମାନେ ନିର୍ଭୟରେ ଚାଲିଥାନ୍ତି ଏହି ନିଆଁ ଉପରେ। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଭିଡ଼ ଜମିଥାଏ ସୋନପୁର ସହରରେ। ମା ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜାରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇ ଆସୁଛି କଇଁଫୁଲ ତଥା ନିଆଁମଡ଼ା ଯାତ୍ରା। ସୋନପୁର ଖଦାଲପଡ଼ା କଇଁଫୁଲ ଯାତ୍ରା, ମା ଠାକୁରାଣୀଙ୍କ କଇଁଫୁଲ ଯାତ୍ରା ଏଠାରେ ହୁଏ। ଦୀର୍ଘ ଦିନରୁ ଲାଗି ଆସିଛି ଏଠାରେ ନିଆଁ ରେ ମାଙ୍କୁ ଚାଲିକିରି ଚାଲି ସାରିଲା ପରେ ଭକ୍ତମାନେ ଚାଲନ୍ତି, ବହୁତ ମନସ୍କାମନା ପୂରଣ ହୁଏ। ସେଥିପାଇଁ ବହୁତ ବହୁତ ଦୂରରୁ ଲୋକେ ଆସନ୍ତି ମନସ୍କାମନା ପାଇଁ। ଏଇଟା ହେଉଛି କଇଁଫୁଲ ଯାତ୍ରା ନିଆଁମଡ଼ା ମା ଠାକୁରାଣୀଙ୍କ। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ ତିନି ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା ବା ଅଗ୍ନିରେ ଚାଲିବା। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ, ଧୂନକେଳ ଓ ଢୋଲ, ନିଶାନ ଓ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରୁ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ନିଆଁ ଉପରେ ଚାଲିଥାନ୍ତି। ବରୁଆ ଚାଲୁଥିବା ଏହି ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରଣ ହେବା ସହ ରୋଗ ଦୁଃଖରୁ ରକ୍ଷା ପାଇବା ବୋଲି ବିଶ୍ୱାସ ରହିଛି ଭକ୍ତମାନଙ୍କର। ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ବଳିଯାତ୍ରା ପରି ଏହି ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳେ। ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ବନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହୋଇଥାଏ ବୋଲି ପୂଜକମାନେ କହନ୍ତି। ସେବା କରିକିରି ଆମେ ଯେନ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଥିଲେ ତାଙ୍କର ପିଲା ବଡ଼ ସରିଗଲା। ତାପରେ ଆମେ ଯେନ୍ ପିଲାମାନେ ଅଛୁ ଆମେ ମାନେ ଚଲେଇ ଆଇଲୁନ ଏଇ ଯାତ୍ରାରେ। ଇ ଯାତ୍ରା ଯେନ୍ ଚାଲୁଛି ଏଇନା ଦଶହରା ଦଶହରା ଦିନ ଆମର ଷ୍ଟାର୍ଟିଂ ହେଇଛି। ଦଶହରା ଦିନ ପୂଜାପୂଜି କରିକିରି ଏଯେନ୍ ପାଞ୍ଚ ଦିନ ଲୋକ ଯେନ୍ ନାଚବେ ପାଞ୍ଚଟା ଯାତ୍ରା ଲାସନ୍। ତାପରେ ଆମର ଆଜି ଯେନ୍ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମାରେ ସେନେ ଗୋଟେ ଆମର ହୋମକୁଣ୍ଡ ବାଇ କରା ହେଇଛି, ସେ ନିଆଁ ଜଲା ହେଇଛି। ସେ ନିଆଁ ଜଲାକେ ଇନେ ପୂଜାପୂଜି ଆମେ କରିଦେଲେ ଯନ୍ତ୍ର ମନ୍ତ୍ର କାଟିକି ଯେନ୍ ପୂଜାପୂଜି କରିଦେମୁ। ତାପରେ ଯାତ୍ରା ପାଇଁ ଲାଗିଲେ ସେ କୁଣ୍ଡ ଯାଇକି ଯାଇକି ମାରିବେ। ମାରି ସାରିଲା ପରେ ଯେନ୍ ଆମେ ଲୋକମାନେ ମାରିବେ ସେ ଯାତ୍ରା ସେଟା ପର୍ଯ୍ୟନ୍ତ ସେଟା ଲୋକମାନେ ମାରିବେ। ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାଗଜମକରେ ପାଳିତ ହୋଇ ଆସୁଛି ଏହି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ଯାତ୍ରା। ଏଭଳି ଏକ ଅନନ୍ୟ ଉତ୍ସବ ଦେଖିବା, ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ବେଶ ଭିଡ଼ ହୋଇଥାଏ ଶ୍ରଦ୍ଧାଳୁମାନଙ୍କର। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ନିଆଁମଡ଼ା ଯାତ୍ରା ଏଇଟା ପ୍ରକୃତରେ ଏଇଟାର ଅରିଜିନାଲ ନାଁ ହେଉଛି କଇଁଫୁଲ ଯାତ୍ରାଟା। ଏଇଟା ଆମର ସୋନପୁର ଖଦାଲପଡ଼ାରେ କଇଁଫୁଲ ଯାତ୍ରା ହେସି। ଆଉ ଏଇଟା ସର୍ବପୁରାତନ ନିଆଁମଡ଼ା କଇଁଫୁଲ ଯାତ୍ରା। ଯେହେତୁ ଆମର ସୋନପୁର ମାଟି ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀଙ୍କର ଏଇଟା ବାସସ୍ଥାନ, ଆଉ ସୁରେଶ୍ୱରୀ ମା ହେଉଛନ୍ ଆମର ଇଷ୍ଟଦେବୀ। ପ୍ରତିବର୍ଷ ବଳିଯାତ୍ରା ଯେନ୍ତା ଆମର ସୁରେଶ୍ୱରୀଙ୍କର ମନ୍ଦିରରୁ ବାହାରିକିରି ସେଟା ହେସି, ଦଶହରାରୁ ମାନେ ଷ୍ଟାର୍ଟ ହେସି, ପନ୍ଦର ଦିନ ବଳିଯାତ୍ରା ହେସି। ଠିକ୍ ସେନ୍ତା ଆମର ଏଇ କଇଁଫୁଲ ଯାତ୍ରାଟା ଦଶହରା ଦିନ ଠାନୁ ଆରମ୍ଭ ହେଇକିରି ପୁନି ଦିନ ସାତ ଦିନ ପର୍ଯ୍ୟନ୍ତ ଚାଲ୍ସି, ଆଉ ପୁନିର ବାସି ଦିନ ଏଇ ଯାତ୍ରା ସମାପ୍ତି ହେସି। ଆଉ ଏଇ ସୋନପୁର ଖଦାଲପଡ଼ା ନିଆଁମଡ଼ା କଇଁଫୁଲ ଯାତ୍ରାର ବିଶ୍ୱସ୍ତ ହେଉଛି ଯେ ଏଥିରେ ଏଇଟା ନିଆଁ ମାରବାରଟା। ଆଉ ଯେତେବେଳେ ଦେବୀ ନିଆଁ ଉପରେ ଗଲା ପରେ ଭକ୍ତମାନେ ନିଆଁ ଉପରେ ମାଡ଼ିକିରି ଗଲେ ମଧ୍ୟ କିଛି ନାଇଁ ହୁଏ। ଆଉ ସେଥିପାଇଁ ଭକ୍ତମାନଙ୍କ ଲୋକଙ୍କର ବହୁତ ମା ଠାକୁରାଣୀଙ୍କର ଉପରେ ଆସ୍ଥା ଅଛେ। ସେଥିପାଇଁ ବହୁତ ଲୋକ ମାନସିକ କରିକିରି ଏଇ ଦିନକୁ ଅପେକ୍ଷା କରିଥାନ୍ତି।
आर तांकर मानसिक मध्य पूरण हुए।